ସାଙ୍ଗ ତୁ ଠିକ ଅଛୁ ତ ହେ ଭାଇ ହେ ଭାଇ ଭାଇ ଲୋ ଭାଇ ଲୋ ତୋର କ'ଣ ହେଲା ତୋର କ'ଣ ହେଲା ଦିଗ୍ବିଜେ ଠିକ ସମୟକୁ ବାପା ବଡ଼ାପା ଘରେ ନାହାନ୍ତି ହେ ପ୍ରଭୁ ମୋ ପୁଅକୁ ଭଲ କରିଦିଅ ମୋ ଛାତି ମୋ ଛାତି একদম ভালো লোকটা এবে এবে ভালো লা হঠাৎ পুঁ ইয়ার কোণ হল আরে তোমরা এমনি দেখুছ কোণ যে আরে মোর হার্ট অ্যাটাক হয়েছে হার্ট অ্যাটাক হে ভগবান মো পুকু বঞ্চা বঞ্চা অপারেটর অপারেটর করে তাকে ডাকো জলদি মতো হসপিটাল নিয়ে যাবে সে মতো হসপিটাল নিয়ে ডক্টর দেখবে নহলে তো তোমার মতো দেখি পারিবনি না মো ছাতি এ ভাউজ ভাউজ জলদি আস ভাই রা হার্ট অ্যাটাক হয়েছে জলদি ভগবান কোন হয়েছে দেখবি শঙ্কর হার্ট অ্যাটাক দেখবি যে দেখবি যে তোমার কোন হলো দেখবি যে দেখবি যে কিছু হবনি ଭାଇ ରୋଲ୍ କରୁଛି ଭାଉଜ ତାର କିଛି ହେଇନି ତମେ କେମିତି ଠିକ୍ସେ ଅଫିସ୍ ଯାଇପାରିବ ସେଇଥିପାଇଁ ସେ ଜାଣିଶୁଣି ନାଟକ କରୁଛି ଜଲ୍ଦି ମତେ ହସ୍ପିଟାଲ ଯିବ ହସ୍ପିଟାଲ ଯିବ ମତେ ଜଲ୍ଦି ଭାଉଜ ଭାଉଜ ତମେ ବିଲକୁଲ ବି କାନ୍ଦନି ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଫୋନ୍ କରୁଛି ୱେଟ୍ ଡକ୍ଟର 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 ନାଇଁ ଡକ୍ଟର ପାଖକୁ ଫୋନ୍ କରିନି ମୋ ଦେହ ବହୁତ ସିରିୟସ୍ ଅଛି ଡକ୍ଟର ଆଜି ପହଞ୍ଚିଲା ବେଳକୁ ମୁଁ ପୁରା ଶୁଆ ହେଇଯାଇଥିବି ଅପରାଜିତ ମୋତେ ଡକ୍ଟର ପାଖକୁ ନେଇଚାଲ ଏ ମଣ୍ଟି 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 ତୁ ବି ଭାଉଜ ସହିତ ଚାଲ ଡକ୍ଟର ପାଖକୁ ଯା ଜଲ୍ଦି ଯା ନହେଲେ ମୁଁ ଆଜି ଚାଲିଯିବି ତୁ ମୋ ଛାତି ଜଲ୍ଦି ଚାଲ ଜଲ୍ଦି ଜଲ୍ଦି ଚାଲ ଜଲ୍ଦି ଚାଲ ଜଲ୍ଦି ଭାଇ ତୋର କିଛି ହବନି ଭାଉଜ ଆଉ ମୁଁ ଆମେ ଦୁଇ ଜଣ ତୋତେ ରମାଦେବୀ ହସ୍ପିଟାଲ ନେଇଯିବୁ ଆରେ ନେଇଯିବୁ କ'ଣ ମୋ ପୁଅଟା ଛଟପଟ ହଉଛି ତମମାନଙ୍କୁ କାହାକୁ କିଛି ଦେଖାଯାଉନି ଆରେ ତାକୁ ନେଇକି ଯାଅ ମଟି ତୁ ଯା ଗାଡ଼ି ବାହାର କର ହଁ ଭାଇ ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଗାଡ଼ି ବାହାର କରୁଛି ଭାଉଜ ମାମାଙ୍କୁ ଏମିତି ମିଛ କହି ନାଟକ କରି ମୁଁ ଅଫିସ ଯିବାକୁ ଚାହୁଁନି ମୋତେ ଏସବୁ ଠିକ୍ ଲାଗୁନି କିନ୍ତୁ କ'ଣ କରିବି ଚାକିରି ଛାଡ଼ିବା କଥା ହେଲେ ଥରେ ଅଫିସ ଯାଇ ଏ ବିଷୟରେ କଥା ତ ହେବାକୁ ପଡ଼ିବ ଯାହା ବି ହଉ ଏବେ କିନ୍ତୁ ମୋତେ ବାହାରିବାକୁ ପଡ଼ିବ ପରେ କେତେବେଳେ ସୁଯୋଗ ଦେଖି ମାମାଙ୍କୁ କ୍ଷମା ମାଗିନେବି ଏମିତି ଭାବୁଛ କ'ଣ ମଣ୍ଟି କାର ବାହାର କରିବା ପାଇଁ ଯାଇଛି ଆମେ ଦୁଇ ଜଣ ତମ ସମସ୍ତଙ୍କୁ ବସେଇକି ଫେରି ଆସିବୁ ଓକେ ଆସ କାହା ହଁ ଚାଲ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଦିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।